ଆହୁରି 4 ଦିନ ଭିଜିବ ଓଡ଼ିଶା, 13 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ବର୍ଷା, ଆହୁରି 4 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳରେ ବର୍ଷା ହେବ। ଯାଜପୁର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ମଧ୍ୟ ଆଲର୍ଟ ଜାରି ହୋଇଛି। ସେହିପରି କାଲି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗୋଟିଏରୁ 2ଟି ସ୍ଥାନରେ ଘଡ଼ଘଡ଼ି, କୁଆପଥର ମାଡ଼ ସହ ଝଟକା ପବନ ମଧ୍ୟ ହୋଇପାରେ। ଆସନ୍ତା 24 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ପରିସ୍ଥିତି ଜାରି ରହିବ। ବଦଳିଲା ହାଇସ୍କୁଲ ୟୁନିଫର୍ମ, ନବମ ଦଶମ ପିଲାଙ୍କ ପାଇଁ ଚେକ୍ ସାର୍ଟ ଓ ଫୁଲ୍ ପ୍ୟାଣ୍ଟ। ଭୁବନେଶ୍ୱର। ଅଷ୍ଟମ ଶ୍ରେଣୀ ପରେ ବର୍ତ୍ତମାନ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଲ ୟୁନିଫର୍ମ। ସରକାରୀ ହାଇସ୍କୁଲ ତଥା ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ପାଇବେ ୟୁନିଫର୍ମ। 2 ହଳ ପୋଷାକ ସହ ଜୋତା ଓ ମୋଜା ବି ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ହାଇସ୍କୁଲ ଛାତ୍ରଛାତ୍ରୀ ଏହି ସୁବିଧା ପାଇବେ। ଏନେଇ ସବୁ ଜିଲ୍ଲାପାଳ ଓ ସେବା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ୟୁନିଫର୍ମ ମିଳିବ। ଜୁଲାଇ 15 ସୁଦ୍ଧା ୟୁନିଫର୍ମ ଗ୍ରହଣ ଓ ବିତରଣ ଶେଷ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 2023-24 ଶିକ୍ଷାବର୍ଷ ପାଇଁ ଗୋଟିଏ ପିଲା ପିଛା 550 ଟଙ୍କା ମୂଲ୍ୟରେ ରହିଛି 2 ହଳ ପୋଷାକ, 200 ଟଙ୍କା ମୂଲ୍ୟରେ ହଳେ ଜୋତା ଓ 2 ହଳ ମୋଜା ଦିଆଯିବ। ଏହା ସହ 125 ଟଙ୍କା ମୂଲ୍ୟରେ ଗୋଟିଏ ଟି ସାର୍ଟ, 125 ଟଙ୍କା ମୂଲ୍ୟରେ ଗୋଟିଏ ପ୍ୟାଣ୍ଟ, ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ। ସୂଚନା ଥାଉ କି ପୂର୍ବରୁ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୋଷାକ, ଜୋତା ଓ ମୋଜା ମିଳୁଥିଲା। ହେଲେ ଏବେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ସୁବିଧା ମିଳିବ। ପୋଷାକ, ଜୋତା ଓ ମୋଜା କ୍ରୟ ଏବଂ ବିତରଣ ପାଇଁ ବ୍ଲକ ସ୍ତରରେ ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ ଜିଲ୍ଲାପାଳ ଅଧ୍ୟକ୍ଷ ରହିଛନ୍ତି। 22 ତାରିଖରେ ମୋଦିଙ୍କ ସାଉଦି ଗସ୍ତ। ନୂଆଦିଲ୍ଲୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 22 ତାରିଖରେ ସାଉଦି ଆରବ ଗସ୍ତ କରିବେ। କ୍ରାଉନ ପ୍ରିନ୍ସ ତଥା ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ସଲମାନଙ୍କ ନିମନ୍ତ୍ରଣ କ୍ରମେ ମୋଦି 2 ଦିନିଆ ସାଉଦି ଗସ୍ତରେ ଯିବେ। ଏପ୍ରିଲ 23 ତାରିଖରେ ସେ ଗସ୍ତ କରି ନୂଆଦିଲ୍ଲୀ ଫେରି ଆସିବେ। ଏହା ପୂର୍ବରୁ ମୋଦି 2016 ଓ 2019ରେ ଉକ୍ତ ଦେଶକୁ ଗସ୍ତ କରିଥିଲେ। ବିଦେଶ ମନ୍ତ୍ରାଳୟ ମୁତାବକ 2023 ସେପ୍ଟେମ୍ବରରେ ମହମ୍ମଦ ବିନ୍ ସଲମାନ ନୂଆଦିଲ୍ଲୀ ଆସିଥିଲେ। ଏହି ସମୟରେ ସେ G20 ବୈଠକରେ ଭାରତ ସହିତ ସହ ଅଧ୍ୟକ୍ଷତା କରିଥିଲେ। ଉଭୟ ଦେଶ ମଧ୍ୟରେ ଦୀର୍ଘ ବର୍ଷ ଧରି ବାଣିଜ୍ୟ ଏବଂ ସାମାଜିକ ତଥା ସାଂସ୍କୃତିକ ସମ୍ପର୍କ ରହିଆସିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗାମୀ ଗସ୍ତ ଦ୍ୱାରା ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଏନେଇ ଆଶା କରାଯାଉଛି। ବିଇଡି ନାମଲେଖା ପାଇଁ ମେ 4ରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ଭୁବନେଶ୍ୱର। ବିଇଡି ନାମଲେଖା ପାଇଁ ମେ 4ରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ଚଳିତ ବର୍ଷର ପ୍ରବେଶିକା ପରୀକ୍ଷା ସେବା ଚୟନ ବୋର୍ଡ ଦ୍ୱାରା ପରିଚାଳିତ ହେବାକୁ ଥିବା ବେଳେ ପ୍ରକ୍ରିୟାରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ତେବେ ଆବେଦନ ପ୍ରକ୍ରିୟାର ଶେଷ ତାରିଖ ମେ 14 ରହିଛି। 8 ତାରିଖ ସୁଦ୍ଧା ଆବେଦନ ସମ୍ପର୍କିତ ତଥ୍ୟ ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର SSB ନିକଟରେ ଦାଖଲ କରିବ। ଜୁନ୍ 1ରୁ 11 ତାରିଖ ମଧ୍ୟରେ ଆଡମିଟ୍ କାର୍ଡ ଅନଲାଇନରେ ଉପଲବ୍ଧ ହେବ। ଆସନ୍ତା ଶିକ୍ଷାବର୍ଷ 2025-26 ପାଇଁ ସ୍ନାତକୋତ୍ତର ବା PG ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା 10 ତାରିଖରୁ ଆରମ୍ଭ ହେବା। ସ୍ନାତକୋତ୍ତର ନାମଲେଖା ପାଇଁ ଏଥିପାଇଁ ସୋମବାରଠାରୁ ନାମଲେଖା ଆବେଦନ ଆରମ୍ଭ ହେବ। ପରବର୍ତ୍ତୀ ଖବର। ଆସନ୍ତା ମେ 29ରୁ +2 ନାମଲେଖା ପାଇଁ ଆବେଦନ। ଭୁବନେଶ୍ୱର। ମେ 29 ତାରିଖରୁ +2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ସାମ୍ସ ପୋର୍ଟାଲ ଜରିଆରେ ଆବେଦନ ପାଇଁ ବିଜ୍ଞପ୍ତି ପ୍ରକାଶ। ଜୁନ୍ 20 ଆବେଦନ କରିବାର ଶେଷ ତାରିଖ। ଜୁନ୍ 28 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ସେହିପରି ଜୁନ୍ 29 ତାରିଖରୁ 5 ଜୁଲାଇ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। 29 ଜୁଲାଇରୁ +2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ଜାରି ରହିଛି।